ସତ ହେବ କି ଭବିଷ୍ୟତବାଣୀ, ନଭେମ୍ବରରେ ରଚିବ ପୁଣି ଆଉ ଗୋଟିଏ ବାତ୍ୟା। ଦାନା ପରେ ପୁଣି ଏକ ବାତ୍ୟାକୁ ନେଇ ସାରା ଓଡ଼ିଶାବାସୀ ବର୍ତ୍ତମାନ ସମୟରେ ଭୟରେ। ତେବେ ଏହି ବାତ୍ୟାର ନାମ ରହିଛି ପେଙ୍ଗନ। ବାତ୍ୟା ପେଙ୍ଗନକୁ ନେଇ ବଡ଼ ଅପଡେଟ୍ ଆସିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅକ୍ଟୋବର ନଭେମ୍ବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ବସୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟର 3 ଜିଲ୍ଲାରେ ତାଣ୍ଡବ କରିଛି। ଏବେ ବି ବନ୍ୟା ପାଣି ଘେରରେ ଅଛନ୍ତି ଶହ ଶହ ଲୋକ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି। ବର୍ତ୍ତମାନ ସେହି ଭବିଷ୍ୟବାଣୀ ସତ ହେଉଥିବା ଅନୁମାନ ମଧ୍ୟ କରାଯାଉଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆସୁଥିବା ବାତ୍ୟାର ନାଁ ହେଉଛି ପେଙ୍ଗନ, ଯାହା ପୁଣି ଓଡ଼ିଶାରେ ମାଡ଼ ହୋଇପାରେ। ଆଉ କେଉଁଦିନ ରଚିବ ତାଣ୍ଡବ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5-15 ଭିତରେ ଘୂର୍ଣ୍ଣି ବଳ ଏହାପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ଏ କଥାଟି ସତ। ତେବେ ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଛି ପୁଣି ଓଡ଼ିଶାରେ ହେବ ବାତ୍ୟା। ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳ, ଯାହା ନଭେମ୍ବର 5-15 ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ରହିଛି। ପୁଣି ଦେଖାଇବ ବାତ୍ୟା ତାର କରଳ ରୂପ। ଏବେ ନଭେମ୍ବର ମାସରେ ବାତ୍ୟା ହେବା ନେଇ ପାଞ୍ଜିକାରେ ମଧ୍ୟ ଲେଖାଯାଇଛି। ତେବେ ନଭେମ୍ବର 5-9 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ଏବଂ ଏହା ସହ ନଭେମ୍ବର 11-15 ମଧ୍ୟରେ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ରହିଛି। ଲଘୁଚାପ ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେବେ ଏମିତି କିଛି ଲେଖା ହୋଇଛି ଖଡ଼ିରତ୍ନ ପାଞ୍ଜିକାରେ। ତେବେ ଆଗାମୀ ଦିନରେ ଅପେକ୍ଷା ରହିଲା ଏ ବାତ୍ୟା କେଉଁ ମୋଡ଼ ନେଉଛି, କାରଣ ବର୍ତ୍ତମାନ ସମୟରେ ଦାନାକୁ ନେଇ ଯେଉଁ ଖବର ଆସିଥିଲା ଓଡ଼ିଶାବାସୀଙ୍କ ମନରେ ଏକ ପ୍ରକାର ଭୟ ରହିଥିଲା, ବର୍ତ୍ତମାନ ପେଙ୍ଗନକୁ ନେଇ ମଧ୍ୟ ଅନେକ ଆଶା ଆଶଙ୍କା ରହୁଛି। ଆଗାମୀ ଦିନରେ ଏହାର ଅପଡେଟ୍ ଜାଣିବା ପାଇଁ ଆପଣ ଯୋଡ଼ି ରହିଥାନ୍ତୁ। ମୋର ନମସ୍କାର।